କେଉଁ ସ୍ଥାନରେ କ'ଣ କରିବ ନାହିଁ। ମନ୍ଦିରର ଦେବାଦେବୀଙ୍କ ସମ୍ମୁଖରେ କାହାର ଚରଣ ସ୍ପର୍ଶ କରନ୍ତୁ ନାହିଁ। ପୂଜା ବା ଧ୍ୟାନ କରୁଥିବା ବ୍ୟକ୍ତିର ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ। ଶୋଇଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ଅଟେ। ଶ୍ମଶାନରୁ ଫେରିଥିବା ବ୍ୟକ୍ତିଙ୍କର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ, ଅଶୁଭ ଅଟେ। କୁକର୍ମ କରୁଥିବା ବ୍ୟକ୍ତିର ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ, କାରଣ ଏହାର କୁପ୍ରଭାବ ପକାଇଥାଏ। ଛୋଟ ପିଲା କାଖେଇଥିବା ବେଳେ ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ। ଝାଡ଼ା ପରିସ୍ରା ଓ ସ୍ନାନ କରୁଥିବା ବେଳେ ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ। ଖାଇ ବସିଥିବା ସମୟରେ ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ। ବର ବେଶ ସାଜିଥିବା ଅବସ୍ଥାରେ ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ। ମୁଖାଗ୍ନି ଦେଉଥିବା ଅବସ୍ଥାରେ ଚରଣ ସ୍ପର୍ଶ କରନ୍ତୁ ନାହିଁ। ଶବ କାନ୍ଧେଇ ଯାଉଥିବା ବେଳେ ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ। ପାଣିରେ ପଶୁଥିବା ବେଳେ ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ। କ'ଣ ଦେଖିଲେ ଶୁଭ ସଂକେତ? ବାମ ପାଖରେ ଶବ ଦେଖିଲେ ଶୁଭ ହୋଇଥାଏ। ନେଉଳ ଆଗରେ ଚାଲିଗଲେ ଶୁଭ ହୋଇଥାଏ। ପୁରୁଷ ପୁଅର ଡାହାଣ ଆଖି ଓ ବାହୁ ଧରିଲେ ଶୁଭ ହୋଇଥାଏ। ବାହାରକୁ ଯିବା ସମୟରେ ଗାଈ ବାଛୁରୀକୁ କ୍ଷୀର ପିଆଉଥିଲେ ଶୁଭ ହୋଇଥାଏ। ବାହାରକୁ ଯିବା ସମୟରେ ପୂର୍ଣ୍ଣ କଳସୀ ଦେଖିଲେ ଶୁଭ ହୋଇଥାଏ। ସଧବା ସ୍ତ୍ରୀ ଦେବ ମନ୍ଦିରରୁ ଫେରୁଥିଲେ ଶୁଭ ହୋଇଥାଏ। ଶଙ୍ଖ ଧ୍ୱନି ଶୁଣିଲେ ଶୁଭ ହୋଇଥାଏ। ମହାପ୍ରସାଦ ମିଳିଗଲେ ଶୁଭ ହୋଇଥାଏ। ଶଙ୍ଖ ଚିଲ ଓ ଭରଦ୍ୱାଜ ପକ୍ଷୀ ଦେଖିଲେ ଶୁଭ ହୋଇଥାଏ। ଜଣେ ନୈଷ୍ଠିକ ବୈଷ୍ଣବ ଦେଖିଲେ ଶୁଭ ହୋଇଥାଏ। ସ୍ତ୍ରୀ ଲୋକଙ୍କ ବାମ ଅଙ୍ଗ ଥରିଲେ ଶୁଭ ହୋଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।